ଆଜି ହେଉଛି ଦୀପାବଳି। ଆଜି ଆମର ପିଠା ହେଉଛି, କାକେରା ତିଆରି ହେଉଛି। ଏଇଟା ହେଉଛି ସୁଜି, ଏଇଟା କ'ଣ ସୁଜିର ସୁଜି, ଏଇଟା ନଡ଼ିଆ କୋରା, ସୁଜି ନଡ଼ିଆ କୋରା, ତେଲ ଥୁଆ ହେଇକି ଏ ବର୍ତ୍ତମାନ ତିଆରି କରିକି ଗୋଟେ ଗୋଟେ ଥୋଉଛନ୍ତି। ତାପରେ ହାମ୍ କରିକି ଖାଇବେ କାକେରା ପିଠା ଟେଷ୍ଟ କେମିତି ଲାଗିବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ମନ୍ଦ ଲାଗିଲେ ସେୟାର କରିବେ। ଯଦି ବହୁତ ଭଲ ଲାଗିଲା କମେଣ୍ଟ ଗୋଟେ ଦେବେ ଆଉ, ଜାଣିବେ ଛୋଟ ଭାଇ ଗୋଟେ ବନଉଛି ଆଉ ନ୍ୟୁ ବ୍ଲଗ୍ ଛୋଟ ଭାଇ ଆଉ, ବୁଝିପାରିଲେ କି? ଆଉ ଯେଉଁମାନେ କାକେରା ପିଠା ଶିଖିନାହାନ୍ତି ଆସନ୍ତୁ, ମୁଁ ବେବି ଶିଖେଇଦେବ। ସମସ୍ତିକି ଆସିବନି, ମାନେ ସମସ୍ତିକି ଆସୁଛି, ସେ ବନଉନାହାନ୍ତି ସବୁ କର୍ମ କୋଡ଼ିଆ ନେଇ। ଯେମିତି ତମେ ଗୋଟେ ମାନେ କରୁନଥିଲ, ଷ୍ଟାର୍ଟ କଲା କ'ଣ ଥରେ କଥା ଭାଇ ବଢ଼ିଆ ଅଛି। ମାନେ ଛାଣିଲା ପରେ ଟେଷ୍ଟ ତାର କ'ଣ ଜଣାପଡ଼ିବ ଆଉ। ଦେଖ ବର୍ତ୍ତମାନ ଏବେ ଆମର 4ଟା ହେଇଗଲା, 4ଟା 1 2 3 4 4ଟା ପିଠା ହେଇଗଲା। ଆହୁରି ବର୍ତ୍ତମାନ ହେଉଛି 5 ନମ୍ବର ଚାଲିଛି। ଛଣା ହେବାର ବର୍ତ୍ତମାନ ଷ୍ଟାର୍ଟ ହେବ, ହେଇନି ତ କରୁଛନ୍ତି ଆଉ। କେତେବେଳେ ଶେଷ କରିବେ ଆଉ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ, ବହୁତ ରିକ୍ୱେଷ୍ଟ କରି କହୁଛୁ ଆଉ। ମୋ ପୁଅ ତ ପୁରା ଶୋଇଛି, ପୁରା ନିଦରେ ଶୋଇଛି। ହଁ, ଆମ ପିଠା କେମିତି ସବୁ ତେଲରେ ଫୁଟୁଛି, କେତେ ବଢ଼ିଆ ଭାବରେ ଫୁଟୁଛି। ଧୀରେ ଧୀରେ ନାଲି ପଡ଼ି ଆସିଲାଣି। ଇଏ ଆମର ଚାଲିଛନ୍ତି ଆଉ ଗୋଲ ଗୋଲ ଆଉ, ମାନେ ଏଇଟା କି ପିଠା? ମଣ୍ଡା। ମଣ୍ଡା ପୁରା ଗୋଲ ଗୋଲ ପୁରା ହେଇଛି। ଛଣା ଚାଲିଛି, ଛଣା ହେଲା ପରେ କେମିତି ପିଠାଟା ବାହାରୁଛି ଆପଣମାନଙ୍କୁ ଦେଖେଇବି ପୁରା। ଦେଖନ୍ତୁ ଭିଡ଼ିଓଟା ଆଉ।